ଗାଈ ପ୍ରବଳ ଗୁହାଳ ଦୁର୍ବଳ, 500 ଗାଈ ରଖିଛନ୍ତି ଦୟା, ଗାଈ ମାନଙ୍କର ଘରଟିଏ କରିପାରୁନାହାନ୍ତି ଦୟା। ଆମେ ଏମିତି ଏକ କଥା କହିବାକୁ ଯାଉଛୁ ଯାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଆମେ କହୁଛୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅଧୀନରେ ଥିବା ବାଙ୍କେତେରା ଗ୍ରାମର ଇଏ ହେଉଛି ଦୃଶ୍ୟ। ଦୟା ଗାଈ ମାନଙ୍କର ବନ୍ଦୋବସ୍ତ ନ କରିବା ହେତୁ ଗାଈମାନେ ବହୁ ଚଳିବା ବହୁ କଷ୍ଟକର ହୋଇପଡୁଛି। ଗୁହାଳ ଭିତରେ ବାହାରି ରହିଛି ବଡ଼ ବଡ଼ ପଥର, 24 ଘଣ୍ଟା ଧରି ଛିଡ଼ା ହେଉଛନ୍ତି ଗାଈମାନେ। ଗ୍ରାମବାସୀମାନଙ୍କର କହିବା କଥା ହେଲା ଦିନ ରାତି ଗାଈମାନେ ଛିଡ଼ା ହୋଇ ରହୁଛନ୍ତି। ଆଜକୁ 15 ବର୍ଷ ହୋଇଗଲାଣି ଗାଈମାନଙ୍କର ରହିବା ବନ୍ଦୋବସ୍ତ କରିପାରୁନାହାନ୍ତି ଦୟା। ଗାଈମାନେ ଛିଡ଼ା ହୋଇ ଆଖିରୁ ଲୁହ ଗଡ଼ାଉଛନ୍ତି, ଏଭଳି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀମାନେ। ହେଲେ ଅଭିଯୋଗକାରୀ କଣ ଅଭିଯୋଗ କରୁଛନ୍ତି, ଅଭିଯୋଗଟା ଆପଣମାନେ ଭଲ ଭାବରେ ଶୁଣି ନିଅନ୍ତୁ। ଆଜ୍ଞା, ଆପଣଙ୍କ ନାଁଟା? ପ୍ରକାଶ ବେହେରା। ଏ ଯୋଉ ଗାଈ ରଖିଛନ୍ତି, ଏ ଗାଈ ବିବାଦକୁ ନେଇ କଣ ଆପଣଙ୍କର ଅଭିଯୋଗ ଅଛି? ଅଭିଯୋଗ ମୋର ଅଛି, ମୋ କାନ୍ଥି ଖାଇଯାଉଛି ବୋଲି ଅଭିଯୋଗ ଅଛି ଆଜ୍ଞା। ଗନ୍ଧରେ ରହିବନି, ମୋର କାନ୍ଥି ତ ଖାଇଗଲାଣି ଆଜ୍ଞା, ବର୍ଷା ଦିନ ପାଣି ନେଇକି କରୁଛି, ମୋ ପିଲା ଛୁଆ ରହିପାରୁନାହାନ୍ତି, ଆଉ ଆମେ କଣ ରହିବୁ? କେତେ ବର୍ଷ ହେଲା? 15 ବର୍ଷ ହେଲା ଆଜ୍ଞା ରଖିଲାଣି ସେ ଗାଈ, 15 କଣ ବହୁତ ହେଲାଣି। ପଥର ଛଡେଇବେ ମୋର ଯାହା ଅବସ୍ଥା ହେଲାଣି, ପଇସା ପତ୍ର ଆଣିକରି ପଡିଗଲା ଆଜ୍ଞା। ଆଚ୍ଛା, ଏଇ ଯୋଉ ଗାଈ ବିବାଦ ନେଇକି ତମ ପଡିଶା ଘର ଲୋକ ରଖିଛନ୍ତି ଗାଈ, 10 ଗାଈ ରଖିବା ପରେ ସେ ହଜାର ହଜାର ଗାଈ ରଖିଛନ୍ତି, ତା ବିଷୟରେ କଣ କହିବେ? 200 ରଖିଛନ୍ତି, ଆଉ କହିଲେ ତ ଆମେ ତ ଏଇ ବାଡ଼ ଦିଅ ଦିଅ ବୋଲେ କହିଛନ୍ତି, ମାଡ଼ ଗୋଳକୁ ଖାଲି ଧାଉଁଛନ୍ତି, କହିବୁ ବୋଲେ ଠେଙ୍ଗା ବାଡ଼ିକି ଧାଉଁଛନ୍ତି। ଏଇ ଗାଈ ରହିବ ନାଗି ଆପଣଙ୍କ ଖାଇବା ପିଇବା ଚଳନି, କଣ ଅସୁବିଧା ହଉଛି? ଏଇଠା ତ ଆମେ ଭାତ ଗୋଟେ ଖାଇପାରୁନୁ, ଆଉ କଣ ଅସୁବିଧା କଣ ହଉଛି? ଅସୁବିଧା ହଉନି, ଆଉ କଣ ଗନ୍ଧ କରୁଛି। ଆଚ୍ଛା, ଗାଈ ବିବାଦକୁ ନେଇକି ଆପଣ କଣ ମତ ରଖିବେ, ମାନେ କଣ କହିବେ? ଆଉ କଣ କହ, ତମେ ଯାହା କରିବ, ଆଉ କଣ ଆମେ ଆଉ କଣ କହିବୁ? ନୟାଗଡ଼ରୁ ମୁଖ୍ୟ ପ୍ରତିନିଧି ବିଜୟ ପାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।